श्री गणेशाय नमः। नमस्कार बंधुगण, जय जगन्नाथ। आज हेल्छि गुरुवार। माँ लक्ष्मींकर एही प्रिय बारे आसंतु प्रथमे महालक्ष्मी स्तुति करिबा, तापरे पद्म पुराण आरंभ करिबा। किछि समय हेउ पछे शुणिबाको निश्चय चेष्टा करिवे। श्री महालक्ष्मी स्तुति। जय जय महालक्ष्मी विष्णुंक घरणी, जय जय महालक्ष्मी संसार पालिनी, जय जय महालक्ष्मी पद्मनिवासिनी, जय जय महालक्ष्मी दुख विनाशिनी, जय जय महालक्ष्मी अति दयावती, तुम्भ पाद पंकजरे रहु मोर मति, किंचिते सुदया मोते कर महामाई, अति दुखरे पड़िण डाकुअछि मोहि, विपद भंजनी तोर नाम अटे जेणु, विपदरे पड़ी मुहि डाकुअछि तेणु, न जाणई तोर भक्ति अति मूढ़मती, कर जोड़ी करुअछि तोते मुहि स्तुति, तोर नाम अछि जेते के कहि पारिब, ब्रह्मा नारदंकु जाहा अटई दुर्लभ, संक्षेपी तोहर नाम करुछि गायन, जगत जननी मते हुओ सुप्रसन्न, प्रथमे तो नाम लक्ष्मी कमला, द्वितीये तृतीये नाम तो पद्मा, चतुर्थे हरिप्रिये, पंचमे दारिद्र्य भंजनी तोर नाम ख्यात, षष्ठरे विमला अटु तू ही जगन्मात, सप्तमे जगमोहिनी चंचला अष्टमे, नवमे जानकी रमा नाम तो दशमे, ए दश नाम को प्रति दिन जे स्मरई, दारिद्र्य व्यथा ताहार लेसे न रहई, तो नाम जपिले दरिद्रता हुए दूर, धन संपदरे पूर्ण हुई भंडार, तोर नाम धरी जेहु वाणिज्य करई, बहु अर्थ लाभ तार निश्चय होई, जगत जननी तु कमला नाम बहु, जे तोते भक्ति रे डाके ताहा घरे थाऊ, जाहा को सुदया करू से हुए धनाढ़, नारी शिरोमणि नाही तो ठारू के बड़, कीटु ब्रह्म जाए समस्तंकु देउ पड़ी, तो नाम चिंतिले
କଷ୍ଟ ଯାଏ ଛାଡ଼ି। ତୋର ଦ୍ରୋହୀ ମାନଙ୍କୁ ମା ଅନନ ମିଳଇ, ଯେତେ ଅରଜିଲେ ପେଟ କେବେ ନ ପୁରଇ। ତୋହର ଚରିତ କର୍ଣ୍ଣ ଦେଇ ଯେ ଶୁଣାଇ, ପ୍ରିୟ ବା ଭକତି ଭାବେ ମନରେ ଗୁଣାଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗ କରୁଛି ବିନତି, ଦୟାକରି ମାଗ ଫେଡ଼ ଏ ଘୋର ବିପତ୍ତି। କିଞ୍ଚିତରେ ନେତ୍ର ଢାଳି ଚାହିଁ ଦିଅ ମତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ଯେତେବେଳେ ଯାହା ମାଗ କରୁଥିବି ଇଚ୍ଛା, ଜଗତ ଜନନୀ ପୂର୍ଣ୍ଣ କର ମନ ବାଞ୍ଛା। ମୋ ପ୍ରତି କରୁଣା ଯେବେ ନ କରିବୁ ତୁହି, ଭବସାଗରେ ଭାସିବି ସିନା ଧନ୍ଦି ହୋଇ। ତୁହି ନ ଫେଡ଼ିଲେ ଦୁଃଖ ଆନକେ ଫେଡ଼ିବ, ଦାସନାଶ ଗଲେ ନିନ୍ଦା ତୋହର ହୋଇବ। ତୁହି ମୋର ମାତା ପିତା, ତୁ ଇଷ୍ଟ ଦେବତା, ତୁହି ମୋର ଭାଇ ବନ୍ଧୁ, ତୁ ରକ୍ଷା କରତା। ତୋର ପାଦ ବିନୁ ମୋର ଅନ୍ୟ ଗତି ନାହିଁ, ବିପଦ ଭଞ୍ଜନୀ ମାଗ ମୋତେ କର ତ୍ରାହି। ଏବେ ଆସନ୍ତୁ ଶୁଣିବା ପଦ୍ମ ପୁରାଣ। ଆଜିର ବିଷୟ ରହିଛି ପଦ୍ମଗନ୍ଧା ଚରିତ। ଶ୍ରୀ ଶଙ୍କର ଉବାଚ। ଶଙ୍କର କହନ୍ତି ଶୁଣ ହେମବନ୍ତ ଯେ ମା, ଆବର କହିବା ତୋତେ ଗଙ୍ଗାର ମହିମା। ଗଙ୍ଗାର ଚରିତ ଏ ଅମୃତ ରସ ଜାଣ, କର୍ଣ୍ଣହାରେ ପାନ କରି ମୁକ୍ତି ଲଭ ପୁଣ। ଭୀଷ୍ମ ମାତା ତୀରେ ଦାନ ଯଜ୍ଞ ତପ କରି, ଅକ୍ଷୟ ପୁଣ୍ୟ ଯେ ଲଭ ବୈକୁଣ୍ଠ ପୁରୀ। ଗଙ୍ଗାରେ ଯେ ବିଷ୍ଣୁ ପୂଜା ଆଦି ଗୋ କରଇ, ସକଳ ପାତକ ନାଶୀ ବିଷ୍ଣୁ ସମ ହୋଇ। ଯେଉଁ ଜନ ଧର୍ମ କର୍ମ ଗଙ୍ଗାରେ କରନ୍ତି, ସବୁ ପାପ ନାଶୀ ସ୍ୱର୍ଗ ଫଳ ସେ ଲଭନ୍ତି। ଗଙ୍ଗା ଜଳ ଘେନି ଆସୁଥାଏ ଯେଉଁ ଜନ, ତାକୁ ମାନ୍ୟ କଲେ ଫଳ ଯଜ୍ଞର ସମାନ। ଗଙ୍ଗା ଜଳକୁ ଯେ ଜନ ମାନ୍ୟ ନ କରନ୍ତି, ସତେ ଜନ୍ମ ପର୍ଯ୍ୟନ୍ତେ ସେ ଛୋଟା ହୁଅନ୍ତି। ଗଙ୍ଗା ଜଳ ନ ଘେନନ୍ତି ଭକ୍ତିରେ ଯେ ଜନ, ନାଶ ହୁଏ ତାହାଙ୍କର କୋଟି ଜନ୍ମ ପୁଣ୍ୟ। ଗଙ୍ଗା ସ୍ନାନେ ଯାନ୍ତେ ଯେହୁ ବାରଣ କରନ୍ତି, ସତେ ଜନ୍ମ ପର୍ଯ୍ୟନ୍ତେ ନ કરે ପଡ଼ନ୍ତି। ମଳମୂତ୍ର କରଇ ଯେ ଗଙ୍ଗାର ତୀରରେ, ନର୍କ ସେ ଉଦ୍ଧାର ନୁହେଁ କୋଟିଏ କଳ୍ପରେ। କୂଳ କୁଞ୍ଚା ଉଚ୍ଛିଷ୍ଟ ଯେ ସିଂହାଣୀ ଖଙ୍କାର, ଅଜ୍ଞାନରେ ଯେଉଁ ପାପ
ପାପି ପକାନ୍ତି ଜଳର। ବ୍ରହ୍ମତ୍ୟାଦି ସବୁ ପାତକ ଲଭନ୍ତି, ଚିରକାଳ ନରକରୁ ସେ ଉଦ୍ଧାର ନୁହନ୍ତି। ଯେଉଁମାନେ ପାତକ କରନ୍ତି ଗଙ୍ଗା ତୀରେ, ମୁକ୍ତ ହୋଇଲା ନକି କହିବି ଯେ ତହିଁ। ଯେଉଁମାନେ ପାତକ କରନ୍ତି ଗଙ୍ଗା ତୀରେ, ସେହି ପାର ନ ହୁଅନ୍ତି କୌଣସି ତୀର୍ଥରେ। ଅନ୍ୟମାନେ ପାପ କଲେ ଗଙ୍ଗାରେ ନାସନ୍ତି, ଗଙ୍ଗାରେ ପାତକ କଲେ ନାସି ନ ପାରନ୍ତି। ତେଣୁ ସେ ଗଙ୍ଗାରେ ପାପ କରି ନ ଯୋଗାଇ, ମନ ବଚନ କାୟାରେ ପୁଣ୍ୟ ଅର୍ଜୁଥାଇ। ଯେଉଁ ଦେଶେ ନାହିଁ ଗଙ୍ଗା ପାତକ ହାରିଣୀ, ଧିକ ଧିକ ହୁଅନ୍ତୁ ସେ ଦେଶେ ଯେତେ ପ୍ରାଣୀ। ଧିକ ସେ ଦେଶର ନଦୀ, ଧିକ ସେ ପର୍ବତ, ଧିକ ବୃକ୍ଷ, ଧିକ ଲତା, ଧିକ ସେ ବନସ୍ତ। ପାପ ବିନାଶିନୀ ଗଙ୍ଗା ତୀରରେ ରହିବ, ଆନଠାରେ ଲାଭ ଥିଲେ କ୍ଷଣେ ନ ରହିବ। ମୁଷ୍ଟି ଭିକ୍ଷା କରୁଥିବ ଗଙ୍ଗାର ତୀରରେ, ରାଜା ହୋଇ କ୍ଷଣେ ନଥିବ ଅନ୍ୟଠାରେ। ମହାପାପୀ ମରନ୍ତେ ଗଙ୍ଗାରେ ମୁକ୍ତି ପାଇ, ଆନଠାରେ ସତ ଯଜ୍ଞ କଲେ ନ ଯୋଗାଇ। ଜନ୍ମେ ଜନ୍ମେ କୃଷ୍ଣଙ୍କୁ ଯେ ପୂଜା ନ କରଇ, ଗଙ୍ଗାଙ୍କୁ ଦିନେ ପୂଜିଲେ ସେ ଫଳ ଲଭଇ। ଗଙ୍ଗାରେ ଯେ ସ୍ନାନ କରି ମୃତ୍ତିକା ଘେରନ୍ତି, ସକଳ କଳୁଷ ନାଶି ମୁକ୍ତି ଲଭନ୍ତି। ମୃତ୍ୟୁକାଳେ ଗଙ୍ଗାର ଯେ ଚରିତ ଶୁଣନ୍ତି, ସର୍ବ ପାପ ନାଶିଣ ସେ ବୈକୁଣ୍ଠେ ବସନ୍ତି। ମୃତ୍ୟୁକାଳେ ଯେଉଁ ନର ବୋଲେ ଗଙ୍ଗା ନାମ, ସନ୍ତୋଷ ହୁଅନ୍ତି ହରି ପାଏ ବିଷ୍ଣୁ ଧାମ। ଅନ୍ତେ ଗଙ୍ଗା ମାଟି ଯାର ଊର୍ଦ୍ଧ୍ୱ ପୁଣ୍ଡ ଶିରେ, ସବୁ ପାପ ନାଶି ସେହି ବସେ ବୈକୁଣ୍ଠରେ। ଅନ୍ତକାଳେ ଗଙ୍ଗା ସ୍ନାନ କରି ଯେ ଗମଇ, ସକଳ ପାତକ ନାଶି ବୈକୁଣ୍ଠେ ବସଇ। ଯେତେ କାଳ ଥାଏ ଅସ୍ଥି ଗଙ୍ଗାର ମଧ୍ୟରେ, ତେତେ କାଳ ଯାଏ ବସିଥାଏ ବୈକୁଣ୍ଠରେ। ନଖ ଚର୍ମ କେଶ ଯାର ଗଙ୍ଗାରେ ପଡ଼ଇ, ସବୁ ପାପ ନାଶି ବିଷ୍ଣୁ ଭବନେ ବସଇ। ଗଙ୍ଗା ମଧ୍ୟରେ ଅସ୍ଥି ଥିଲେ ହୁଅଇ ଯେମନ୍ତ, କହିବା ତହିଁର ଶୁଣ ପୂର୍ବର ବୃତ୍ତାନ୍ତ। ପଦ୍ମଗନ୍ଧା ନାମେ ଥିଲା ତହିଁ ଅପସରୀ, ତ୍ରିଭୁବନ ମୋହିନୀ ସେ ପରମ ସୁନ୍ଦରୀ। ନବଯୁବା ସୁନ୍ଦରୀ ଯେ ପଣ୍ଡିତା ଅଟଇ, ତାହାର ସମାନ ସ୍ୱର୍ଗେ ଅପସରା ନାହିଁ। ପଦ୍ମ ପୁଷ୍ପ ପ୍ରାୟ ତାର ଦେଶ ଏ ଶରୀର, ରତିରେ ସେ ସନ୍ତୋଷ କରଇ ସୁନାସିର। ସଚିଙ୍କି ଛାଡ଼ିଣ ଇନ୍ଦ୍ର ତାହାର ସଙ୍ଗରେ, ଏକାନ୍ତର ମୋଇ ଘେନି ତାକୁ ଅନ୍ତପୁରେ। ଏକଦିନେ ସୁରପତି ସୁବେଶ ହୋଇଣ, ପଦ୍ମଗନ୍ଧା ସଙ୍ଗତରେ ଶୋଇ ପଲ୍ୟଙ୍କେଣ। ପଦ୍ମପୁଷ୍ପ ପ୍ରାୟ ତାର ଶରୀର ଦିଶଇ, ଚନ୍ଦ୍ରମା ବଦନୀ ପଲଙ୍କରେ ଅଛି ଶୋଇ। ତାର ପାଦ ତଳେ ବସି ଅଛି ସୁନାସିର, କର୍ପୂର ତାମ୍ବୁଳ ଭାଙ୍ଗି ଦିଏ ତା ହସ୍ତର। ତାହାର ଗୁଣରେ ବଶ ହୋଇ ସୁରପତି, କାମ ସମୁଦ୍ରରେ ବୁଡ଼ି ଅଛି ତାର ମତି।
ପଦ୍ମଗନ୍ଧା ସୁନ୍ଦରୀର ପ୍ରେମ ସମୁଦ୍ରରେ ବୁଢ଼ୀ ସୁରପତି ଭାସେ କାମ ସହିତରେ। ତୁମ୍ଭ ପାଦ ତଳେ ସବୁ ଦେବତା ଖଟନ୍ତି, ପଦ୍ମଗନ୍ଧା ପାଦେ ଖଟୁ ଅଛ ସୁରପତି। ଏଛାର ପାମରି ହୀନ କୁରୁ ପାଟଇ, ପଦ୍ମଗନ୍ଧା ବୋଲି ନାମ ମାତ୍ର ଅଛି ବହି। ମୁଖରା କଟୁ ଭାସିଣୀ ନୁହେଁ ରସିକା, ଛାର ସଙ୍ଗରେ କ୍ରୀଡ଼ା କରୁଅଛ ଯେକା। କେତକୀର ଆମୋଦ ଯେ ସଂସାରେ ଦୁର୍ଲଭ, ତାହାଠାରେ ନଥାଇ ଯେ ମଧୁ ସ୍ୱାଦ ଲାଭ। ଏମନ୍ତ ସମୟେ ସଚି ଦେବୀ ତା ଜାଣିଲେ, ପରମା ସୁନ୍ଦରୀ ଦେଖିବାକୁ ବିଜେ କଲେ। ପଦ୍ମଗନ୍ଧା ପାଦ ତଳେ ବସି ସୁନା ଶିର, କର୍ପୂର ତାମ୍ବୁଳ ଭାଙ୍ଗି ଦେଉଛି ହସ୍ତର। ଦେଖି ସଚି ଦେବୀ ତହୁଁ ମହାକୋପ କଲେ, ଦୈବ ସୁମରି ଲଲାଟରେ ହସ୍ତ ଦେଲେ। ବୋଇଲେ ହେ ଦେବ ଇନ୍ଦ୍ର ବିଚାର କଲ, ଏଛାର ପାପିନୀ ପାଦ ତଳରେ ବସିଲ। ୟାସମାନ କୋଟି କୋଟି ଛନ୍ତି ପରିବାରୀ, ତୁମ୍ଭେ ସ୍ୱର୍ଗ ପ୍ରଭୁ ଦଶ ହୋଇଲ ଏହାରି। ତୁମ୍ଭେ ଚନ୍ଦ୍ର ରାଜା ଆମ୍ଭ ପରିବାରୀ ଏହି, ପାନ ଭାଙ୍ଗି ଦିଅ ଏହି ଛାର ହସ୍ତେ ନେଇ। ତେଣୁ କରି ମଧୁ ପତା ବସନ ହୁଅଇ, ସ୍ୱାଦହୀନ କେତକୀର ପାଶକୁ ନ ଯାଇ। ତୁମ୍ଭେ ଯେ ରସିକ ଅଟ ପୁରୁଷ ଭ୍ରମର, ଏ ନୁହେଁ ରସିକ ବଶ ହୋଇଛ ଏହାର। କୋଟି କୋଟି ପରିବାରୀ ଅଛନ୍ତି ସୁନ୍ଦରୀ, ଟିମ୍ପାବଶ ହୋଇଲା ଏ ଅରସିକା ନାରୀ। କୋପେ ପଦ୍ମଗନ୍ଧାକୁ ଯେ ବୋଇଲେ ଇନ୍ଦ୍ରାଣୀ, ତୁଛାର ପାମରି ବଶ କଲୁ ବଜ୍ର ପାଣି। ତୁହି ଛାର ଶୋଇଅଛୁ ପଲଙ୍କ ଉପରେ, ସେବା କରୁଛନ୍ତି ବଜ୍ରଧର ତୋପୟରେ। ଯାଅ ତୁ ନଥାଅ ଏବେ ମୋହର ଭବନ, ଆଜ ଇନ୍ଦ୍ର ନ ଚାହିଁବେ ତୋହର ବଦନ। ମୋର ଦାସୀ ହୋଇ ଏଡ଼େ ଗର୍ବ ତୁ ଦହିଲୁ, ସ୍ୱର୍ଗ ଇନ୍ଦ୍ରକୁ ଏକାନ୍ତେ ଘେନି ଭୋଗ କଲୁ। ଏମନ୍ତ ଭର୍ସନା ତହୁଁ କଲେ ଇନ୍ଦ୍ର ନାରୀ, କୋପେ କାନ୍ଦି ବୋଲେ ପଦ୍ମଗନ୍ଧ ପସରି। ବୋଇଲା କିମ୍ପାଧିକାରୁ ନାହିଁ ତୋତେ ଲାଜ, ଅସୁନ୍ଦର ବିଗୁଣେ ଜାଣେ ଦେବରାଜ। ମୁଁ ରସିକା ଅରସିକା ଜାଣେ ବଜ୍ର ପାଣି, ସେ ଚିନ୍ତା ତୁମ୍ଭଙ୍କୁ କିମ୍ପା ଲାଗୁଅଛି ପୁଣି। ତୁମ୍ଭର ସୁନ୍ଦର ପଣ ମାଗୁ ନାହିଁ ମୁହିଁ, ଧିକ୍କାର କରିଣ ଗାଳି ଦିଅ କାହିଁ ପାଇଁ। ଦୁଇ ଆଖିରେ ଯେ ଦୋଷ ଦେଖିଲ ମୋହର, ସହସ୍ର ଆଖିରେ ନ ଦେଖିଲ ସୁନା ଶିର। ଅସୁନ୍ଦର ରସିକା ବୋଲୁ ମୋତେ ତୁହି, ତୋତେ ଛାଡ଼ି ଇନ୍ଦ୍ର ମୋତେ ସର୍ବଦା ଭଜଇ। ତୁ ବଡ଼ ସୁନ୍ଦରୀ ମନେ ମନେ ଗର୍ବ କଲୁ, ଇନ୍ଦ୍ରଙ୍କୁ ଘେନି ଏକାନ୍ତରେ ଯେ ତୁ ବିହରୁ। ଅସୁନ୍ଦର କଟୁ ଭାଷା ନାହିଁ ମୋର ଗୁଣ, ଏବେ ଇନ୍ଦ୍ର ଭଜୁ ତୋତେ ମୋତେ ସେ ଛାଡ଼ିଣ। ଏତେ ବୋଲି ପଦ୍ମଗନ୍ଧା କୋପରେ ଉଠିଲା, ପଲଙ୍କ ଉପରେ ବସି ବହୁତ କାନ୍ଦିଲା। ରୋଦନ କରିଣ ଉଠି ଯାନ୍ତେ ଅପସରି,
କୋଳ କରି ଘେନି ତାକୁ ଆଣି ବଜ୍ରଧାରୀ ବୋଇଲେ ମୋ ପ୍ରାଣର ଈଶ୍ୱରୀ ଅଟୁ ତୁହି ବିନା ଦୋଷେ ମୋତେ ଛାଡ଼ି ଯାଉ କାହିଁ ପାଇଁ ଆଗ ପଦ୍ମଗନ୍ଧା ଦାସ ଅଟେ ମୁଁ ତୋର କି ସେବା ନ କଲି ଅବା କହ ମୋ ଆଗର କାହା ବୋଲେ ଋଷି ଯାଉ କରି ଅଭିଯାନ ତୋହର ବିଚ୍ଛେଦେ ମୋର ନ ରହେ ଜୀବନ ଦାସ ଜନ ପତ୍ନୀର ତୁ ବଚନ ଶୁଣିଲୁ ସେଛାର କଥାରେ କିମ୍ପା ମନ ଦୁଃଖ କଲୁ ସ୍ୱର୍ଗ ରାଜା ଇନ୍ଦ୍ର ମୁଁ ତୋ ପାଦର କିଙ୍କର ମୋର ମୁଖ ଚାହିଁ ମନ କୋପ ତୁ ସଂହାର ଏତେ ବୋଲି ତାକୁ ଆଣି କୋଳରେ ବସାଇ ଆଲିଙ୍ଗନ କରି ଚୁମ୍ବ ଦେଇ ନ କହି ବୋଲେ ପଦ୍ମଗନ୍ଧା ତୁହି ନ କର ଗୋ ଚିନ୍ତା ଯେତେ ଦିନ ଇନ୍ଦ୍ର ମୁହିଁ ତୁ ହୋଇବୁ କାନ୍ତା ଶୁଣି ସଚି ଦେବୀ ମନେ ମହାକୁ ଯେ କଲା ଧନ୍ୟ ଧନ୍ୟ ପଦ୍ମଗନ୍ଧା ବୋଲି ପ୍ରଶଂସିଲା ଧନ୍ୟ ଧନ୍ୟ ବକି ତୁହି ଧନ୍ୟ ଗୋ ଜୀବନ ଧନ୍ୟ ତୋ ବାସନା ଧନ୍ୟ ତପ ଫଳମାନ ଅଭାଗା ଅଟଇ ମୋର ପୂର୍ବ ପୁଣ୍ୟ ନାହିଁ ସ୍ୱାମୀର ସୌଭାଗ୍ୟ ପୁଣି ମୁଁ ହୋଇବି କାହିଁ ଇନ୍ଦ୍ର ଇନ୍ଦ୍ରାଣୀ ହୋଇ ତପସ୍ୟାନ କରି କେମନ୍ତ ହୋଇବି ତୋର ତପକୁ ମୁଁ ସରି ଯାର ତ ତୋହର ବକି ପୁଣ୍ୟ କ୍ଷୟ ନାହିଁ ତାବତ ଇନ୍ଦ୍ରକୁ ଘେନି ଭୋଗ କର ତୁହି ଅଳ୍ପ କାଳେ ଜାଣିଲି ତ ପୁଣ୍ୟ କ୍ଷୟ ଯିବ ପୁଣି ବକି ଜନ୍ମ ତୋତେ ବିଧାତା କରିବ ଏଡ଼େ ସୁଖ ଇନ୍ଦ୍ର ସଙ୍ଗେ ଭୁଞ୍ଜୁଅଛୁ ତୁହି ପୁଣି ବକି ହୋଇ ଦୁଃଖ ଭୁଞ୍ଜିବୁ ଗୋ ଯାଇ ଏମନ୍ତ ଅଦ୍ଭୁତ ବାଣୀ ସଚି ଠାରୁ ଶୁଣି ପଦ୍ମଗନ୍ଧା ମନରେ ବିଚାର କଲା ପୁଣି ବୋଇଲା ଇନ୍ଦ୍ରଣୀ ଏହା କି ରୂପେ ଜାଣିଲା ପୂର୍ବଜନ୍ମ ଚରିତ ମୋ ସକଳ ଭଣିଲା କେମନ୍ତେ ମୋ ପୂର୍ବ ଜନ୍ମ କଥା ଶୁଣିବଇ ପାଦ ତଳେ ପଡ଼ି ସବୁ ପଚାରିବି ମୁହିଁ ସବୁ ମନ ଦୁଃଖ କଥା ବିଚାରି ଛାଡ଼ିଲା ସଚି ଦେବୀ ପାଦ ତଳେ ଯାଇ ନ ପଡ଼ିଲା ବୋଇଲା ଗୋ ସଚି ଦେବୀ ଇନ୍ଦ୍ରର ଇନ୍ଦ୍ରାଣୀ ଏ ମୋହର ଅପରାଧ କ୍ଷମା କର ପୁଣି ଏ ମୋହର ପୂର୍ବ ଜନ୍ମ ଜାଣିଲ କେମନ୍ତେ ଶୁଣିବଇ କହ ଦେବୀ ମୋହର ଗ୍ରତେ କେଉଁ କାଳେ କେଉଁ ରୂପେ ବକି ହୋଇଥିଲି କେଉଁ ପୁଣ୍ୟ ବଳେ ଲଭି ଅପସରି ହେଲି କେତେ କାଳ କେଉଁ ରୂପେ ତପ କରିଥିଲି ଏବେ ଆସି ଇନ୍ଦ୍ରର ମୁଁ ସୌଭାଗୀ ହୋଇଲି ଏଥିର ଚରିତ ମୋତେ ଇନ୍ଦ୍ରାଣୀ ଗୋ କହ କେମନ୍ତେ ମୋ ହୃଦୟରୁ ଛାଡ଼ିବ ସନ୍ଦେହ ଶୁଣି ସଚି ଦେବୀ ବସି କହନ୍ତି ଉତ୍ତର ପଦ୍ମଗନ୍ଧା ଶୁଣ ପୂର୍ବ ଜନ୍ମ ଗୋ ତୋହର ବକ ପକ୍ଷୀ କୂଳେ ଜନ୍ମ ହୋଇଥିଲୁ ତୁହି ମାଛ ମାଂସ କୀଟ ଖାଉ ଜ୍ଞାନ ତୋ ନଥାଇ ଏକ ବଟ ବୃକ୍ଷ ଥିଲା ଗଙ୍ଗାର ତୀରରେ ବସା ତୁ ନିର୍ମାଣ କଲୁ ତହିଁର ଉପରେ ସେ ଗଛ କ୍ରୋଡ଼ରେ ଏକ କାଳ ସର୍ପ ଥିଲା
ରାତ୍ରେ ତ ବସାରେ ପଶି ତୋତେ ସେ ଖାଇଲା, ଦେହରୁ ସକଳ ମାଂସ ଖାଇଲା ତୋହର, ଅସ୍ଥି ମାତ୍ର ଅବଶେଷ ରହିଲା ସେଠାର। ସେହି କାଳେ ଦିନେ ମହାପବନ ବହିଲା, ବଟ ଗଛ ଗଙ୍ଗା ମଧ୍ୟେ ଉପୁଡ଼ି ପଡ଼ିଲା, ଉପୁଡ଼ି ସେ ଗଛ ମୂଳ ପଡ଼ିଲା ଗଙ୍ଗାରେ, ତୋ ଅସ୍ଥି ପଡ଼ିଲା ଯାଇ ଜାହ୍ନବୀ ଗର୍ଭରେ। ଗଙ୍ଗାରେ ଅସ୍ଥି ପଡ଼ିଲେ ପାପ ନାଶ ଯାଇ, ତେଣୁ ବକି ଜନ୍ମ ଛାଡ଼ି ମୁକ୍ତ ହେଲୁ ତୁହି, ସେ ପୁଣ୍ୟ ବଳରୁ ହେଲୁ ସ୍ୱର୍ଗେ ଅପସରି, ଏକାନ୍ତେ ବିହାର କରୁଅଛୁ ବଜ୍ରଧାରୀ। ଯେତେ କାଳ ତୋର ଅସ୍ଥି ଥିବ ଗଙ୍ଗା ନୀରେ, ଇନ୍ଦ୍ରର ସୌଭାଗୀ ହୋଇଥିବୁ ଏ ସ୍ୱର୍ଗରେ। ଧନ୍ୟ ସେହୁ ଗଙ୍ଗା ଦେବୀ ମହିମା ତାଙ୍କରି, ଯାହାର ପ୍ରସାଦେ ବକି ହେଲା ଅପସରି। ଅମେଧ ଯେ ମାଂସ ମୀନ ସବୁ ଖାଉଥିଲା, ଏବେ ଇନ୍ଦ୍ରଙ୍କୁ ଘେନିଣ ସ୍ୱର୍ଗ ଭୋଗ କଲା। ଶୁଣି ପଦ୍ମଗନ୍ଧା ମନେ ହୋଇଲା ହରସ, ପୁଣି ଯାଇ ଇନ୍ଦ୍ର ପାଶେ ହୋଇଲା ପ୍ରବେଶ। ମନେ ବିଚାରିଲା କ୍ଷୁଦ୍ର ଜୀବ ହୋଇଥିଲି, ଗଙ୍ଗାରେ ପଡ଼ିଲା ଅସ୍ଥି ସ୍ୱର୍ଗରେ ବସିଲି। ବକ ପକ୍ଷୀ ଅସ୍ଥି ପୂର୍ବେ ସାମାନ୍ୟ ଅଟଇ, ଅଳ୍ପ କାଳ ଗଙ୍ଗା ମଧ୍ୟେ ରହିବ ଯେ ଯେହି। ଏବେ ମୁକେ ମନ୍ତେ ପୁଣି କରିବି ବିଚାର, ପୁଣ୍ୟ ଶେଷେ ରହି ନ ପାରିବି ସ୍ୱର୍ଗପୁର। ଯେବେ ବଡ଼ ଅସ୍ଥି ଗଙ୍ଗା ମଧ୍ୟେ ପଡ଼ିଥାନ୍ତା, ଚିରକାଳ ଇନ୍ଦ୍ର ମୋର ବଲ୍ଲଭ ହୁଅନ୍ତା। ଏବେ ଯାଇ ମଞ୍ଚରେ ମୁଁ ହୋଇ ବଇଁ ଜାତ, ଜାତି ସ୍ମର ହୋଇ ତପ କରିବି ବହୁତ। ଦିବ୍ୟ ଜ୍ଞାନେ ଗଙ୍ଗା ଦେବୀ ମଧ୍ୟରେ ଝାସିବି, ପୁଣି ଆସି ସ୍ୱର୍ଗେ ଇନ୍ଦ୍ର ସୌଭାଗୀ ହୋଇବି। ହସ୍ତି ବିନା ବଡ଼ ଜନ୍ତୁ ସଂସାରରେ ନାହିଁ, ତାହାର ଯୋନିରେ ଜନ୍ମ ହେବି ମୁହିଁ ଯାଇ। ବଡ଼ ବଡ଼ ଅସ୍ଥି ମାନ ହୋଇବ ମୋହର, ଚିରକାଳ ରହିବ ସେ ଗଙ୍ଗାର ମଧ୍ୟର। ବାସବକୁ ମୂରତିରେ ଆଜ ସନ୍ତୋଷିବି, ଏହି ବର ମାଗି ମୁହିଁ ମଞ୍ଚରେ ଜନ୍ମିବି। ହସ୍ତିନୀ ମୁଁ ହେବି ବଡ଼ ଅସ୍ଥି ହେବ ମୋର, ଏନି ବର ମାଗି ବଇଁଆ ବାସବ ଆଗର। ଏମନ୍ତ ବିଚାରି ମନେ ଆନନ୍ଦେ ହୋଇଲା, ଯାଇ ଇନ୍ଦ୍ର ପାଦ ଧରି ସକଳ କହିଲା। ବୋଇଲା ହେ ଇନ୍ଦ୍ର ତୁମ୍ଭେ ଅଟ ସଚି ସାଇଁ, ଯାହା ମୁଁ ମାଗିବି ବର ଦେବ ହେ ଗୋସାଇଁ। ଯେବେ ମୋର ସ୍ନେହ ଅଛି ସାବଧାନେ ଶୁଣ, ଯାହା ମୁଁ ମାଗିବି ନାହିଁ ନ କରିଣ ପୁଣ। ଅସ୍ଥିନୀ ହେବି ମୁଁ ବଡ଼ ଅସ୍ଥି ହେବ ମୋର, ଏହି ବର ମାଗୁଅଛି ତୁମ୍ଭର ଛାମୁର। ଏତେ କହି ପଦ୍ମଗନ୍ଧା ଆନନ୍ଦ ହୋଇଲା, ପୁଣି ଇନ୍ଦ୍ର ପାଦେ ପଡ଼ି ବଚନ ବୋଇଲା। ମଞ୍ଚରେ ଜନ୍ମିବି ଯାଇ ହସ୍ତି ଦେହ ଧରି, ଗଙ୍ଗାରେ ଝାସିଣ ମୁଁ ଆସିବି ସ୍ୱର୍ଗପୁରୀ। ଶୁଣି ଇନ୍ଦ୍ର ଦେବତା ଯେ ଆନନ୍ଦ ହୋଇଲେ, ଯାହା ତୁ ମାଗିବୁ ସଖୀ ଦେବଇଁ ବୋଇଲେ। ଏ ମୋର ଜୀବନ ଧନ ରାଜ୍ୟ ଇନ୍ଦ୍ରପଣ,
ଏମାନ ମାଗିଲେ ତୋତେ ଦେବଇ ମୁଁ ପୁଣ। ଶୁଣି ପଦ୍ମଗନ୍ଧା କର ଯୋଡ଼ିଣ କହଇ, ଏ ବରରେ କାର୍ଯ୍ୟ ନାହିଁ ମୋର ସଚି ସାଇଁ। ମୋର ତ ଭୂମିରେ ଯାଇ ହୋଇବି ମୁଁ ଜାତ, ହସ୍ତିନୀ ଯୋନିରେ ଯାଇ ହୋଇବି ବିହିତ। ଜାତି ସ୍ମର ହୋଇ ଯାଇ ଗଙ୍ଗାରେ ଝାସିବି, ପୁଣି ସ୍ୱର୍ଗପୁରେ ଆସି ତୁମ୍ଭଙ୍କୁ ସେବିବି। ପୂର୍ବେ ବକି ଜନ୍ମ ହୋଇଥିଲା ହେ ମୋର, ବିଧାତା ବଶକୁ ଅସ୍ଥି ପଡ଼ିଲା ଗଙ୍ଗାର। ସେହି ପୁଣ୍ୟ ଫଳେ ସବୁ ପାପ ନାଶ କଲି, ସ୍ୱର୍ଗ ପସରି ହୋଇ ତୁମ୍ଭଙ୍କୁ ସେବିଲି। ତାହା ପୁଣି ସଚି ସାଇଁ ଆନନ୍ଦ ହୋଇଲେ, ଏହି ବର ଅସ୍ତୁ ହେଉ ତୋହର ବୋଇଲେ। ବର ଦେଇ ଇନ୍ଦ୍ର ତାକୁ କଲେ ଆଲିଙ୍ଗନ, ବୋଇଲେ ଗୋ ପଦ୍ମଗନ୍ଧା ଶୁଣ ମୋ ବଚନ। ହେ ଚନ୍ଦ୍ରବଦନୀ ପ୍ରେମ ସିନ୍ଧୁ ଜଳେ ତୋର, ବୁଡ଼ିକି ଏଥିରୁ ମୋତେ ଉଦ୍ଧରିଣ ଧର। ଏତର ବିଚ୍ଛେଦ ଦଣ୍ଡେ ନ ସହିବି ସଖୀ, କେମନ୍ତେ ତୁ ଯିବୁ ସଖୀ କରିଣ ନିର୍ମାଖୀ। ତୋତେ ନ ଦେଖିଲେ ଦଣ୍ଡେ ପ୍ରାଣ ନର ହୋଇ, କେମନ୍ତେ ତପକୁ ଯିବୁ ଛାଡ଼ି ମୋତେ ତୁହି। ରାତ୍ର ଦିବା ଦଣ୍ଡେ ନ ଛାଡ଼ଇ ସାଙ୍ଗ ତୋର, କେମନ୍ତେ ବଞ୍ଚିବି ଏକା ମୁହିଁ ସ୍ୱର୍ଗପୁର। ସଚିରମ୍ଭାଦି ମୋତେ କେହୁ ନ ରୁଚଇ, ତୋର ବିନା ଦଶ ଦିଗ ଅନ୍ଧାର ଦିଶଇ। ଯେତେ ମୋତେ ଅନୁରାଗ ଅଛଇ ତୋହର, ଆଉ କିଛି କାଳ ଭୋଗ କର ମୋ ସଙ୍ଗର। କିଛି କାଳ ରହ ସଖୀ ଯିବୁ ତୁ ମଞ୍ଚକୁ, ତପସ୍ୟା କରିଣ ବେଗେ ଆସିବୁ ସ୍ୱର୍ଗକୁ। ଇନ୍ଦ୍ରର ବଚନେ ପଦ୍ମଗନ୍ଧା ଯେ ରହିଲା, ସହସ୍ର ବରଷ ପୁଣି ସୁଖ ଭୋଗ କଲା। ପୁଣି କର ଯୋଡ଼ି ଦିନେ ବୋଇଲା ଇନ୍ଦ୍ରକୁ, ଆଜ୍ଞା ଦେଲେ ଯିବୁ ମୁହିଁ ମଞ୍ଚ ମଣ୍ଡଳକୁ। ଯାହା ପୂର୍ବେ ମାଗିଥିଲି ତୁମ୍ଭଙ୍କୁ ହେ ବର, ସେହି କଥା ଆଜ୍ଞା ଏବେ କର ସୁନାସିର। ପ୍ରଭୁ ହଟ ତୁମ୍ଭେ ସବୁ ଦେବଙ୍କ ଉପରେ, କୋଟି କୋଟି ହୋଇ ନାରୀ ଅଛନ୍ତି ସ୍ୱର୍ଗରେ। ସଚି ସହିତରେ ସବୁ ଛାଡ଼ି ବଜ୍ରଧର, ମୋତେ ଘେନି ଏକାନ୍ତରେ କର ହେ ବିହାର। ଏଥିରୁ ଅଧିକ ପୁଣ୍ୟ କି ଅର୍ଜିବି ମୁହିଁ, ଏକଥା ବିଚାରି ମୁହିଁ ତପ କରିବଇଁ। ଯେବେ ପୂର୍ବ ପୁଣ୍ୟ କ୍ଷୟ ଯିବ ହେ ମୋହର, ବିଚ୍ଛେଦ ହୋଇବି ପୁଣି ଚରଣ ତୁମ୍ଭର। ପୂର୍ବ ପୁଣ୍ୟ ଥାଉଁ ଯେବେ ତପସ୍ୟା କରିବି, ତେବେ ପୁଣି ଆସି ତୁମ୍ଭ ଚରଣେ ସେବିବି। ଏତେ କହି ପଦ୍ମଗନ୍ଧା ପାଦ ତଳେ ପଡ଼ି, ଆଜ୍ଞା ଦିଅ ବୋଲି ଉଠିବେନି କର ଯୋଡ଼ି। ଉଠି ଇନ୍ଦ୍ର ବେଗେ ତାଙ୍କୁ ଆଲିଙ୍ଗନ କରି, ସହସ୍ର ଲୋଚନ ବହି ପଡ଼ୁଅଛି ବାରି। କାନ୍ଦି ଗଦ ଗଦେ ଇନ୍ଦ୍ର ବୋଇଲେ ବଚନ, ଯାଅ ପଦ୍ମଗନ୍ଧା ତପୁ ଆସି ଭୁବନ। ହସ୍ତିନୀ ଯୋନିରେ ଜନ୍ମି ତପ ବେଗେ କର, ଗଙ୍ଗା ମଧ୍ୟେ ଝାସ ତୁହି ହୋଇ ଜାତି ସ୍ମର। ଇନ୍ଦ୍ର ଆଜ୍ଞା ପାଇ ପଦ୍ମଗନ୍ଧା ବେଗେ ଗଲା, ହସ୍ତିନୀ ଯୋନିରେ ଜନ୍ମି ସେଠାରେ ରହିଲା।
ବିନ୍ଧ୍ୟଗିରି ଗଙ୍ଗା ମଧ୍ୟେ ଦେବୀର ସମୀପେ ହସ୍ତିନୀ ବଢ଼ିଲା ଦିନୁ ଦିନ ଦିବ୍ୟ ରୂପେ ଜାତି ସ୍ମର ରୂପେ ଜାତ ହୋଇ ମଞ୍ଚପୁରୀ ମହାକାୟା ହୋଇ ଦିଶେ ଯେଉଁ ପରିଗିରି ଜାହ୍ନବୀ ତୀରକୁ ସେହି ପ୍ରତିଦିନ ଯାଇ ସ୍ନାନ କରିଣ ସେ ଗଙ୍ଗା କର୍ଦ୍ଦମେ ପଡ଼ଇ ଗଙ୍ଗା ନାମ ଧରି ବହୁ କରଇ କୀର୍ତ୍ତନ ପୁଣି ଯାଇ ରାତ୍ରେ ରହେ ସେ ଘୋର କାନନ ଏମନ୍ତେ ବହୁତ କାଳ ଜପ ତହିଁ କଲା ଅସ୍ଥିମାନ ବଡ଼ ବଡ଼ ସର୍ବାଙ୍ଗେ ହୋଇଲା ଦିନେ ଗଙ୍ଗା ସ୍ନାନ କରି ପିଇ ଗଙ୍ଗା ବାରି ଝାସିଣ ପଡ଼ିଲା ଯାଇ ହରି ନାମ ଧରି ଗଭୀର 84 କାଠି ଯେ ଗଙ୍ଗାର ଜଳ ତହିଁର ଭିତରେ ବୁଡ଼ି ହୋଇଣ ନିଶ୍ଚଳ ପୂର୍ବ ପୁଣ୍ୟ ଗଙ୍ଗା ନାରାୟଣ ସୁମରଣେ ପଞ୍ଚାତ୍ମା ପାଇଲା ସେହି ହସ୍ତିନୀ ତକ୍ଷଣେ ଦେଖି ସ୍ୱର୍ଗେ ଦେବତାଏ ବିସ୍ମୟ ହୋଇଲେ ପଦ୍ମଗନ୍ଧା ମସ୍ତକରେ ପୁଷ୍ପ ବରସିଲେ ରଥ ଚଢ଼ି ଇନ୍ଦ୍ର ସବୁ ଦେବତାଙ୍କୁ ଘେନି ତାକୁ ନେବା ପାଇଁ ଆସି ମିଳିଲେ ମେଦିନୀ ଚିରକାଳ ତା ବିଚ୍ଛେଦ ଥିଲେ ସେ ଲୋଭିଣ ଦକ୍ଷିଣ ପଦ୍ମଗନ୍ଧାକୁ ହର୍ଷ ହେଲେ ପୁଣ କୋଳ କରି ଆଣି ତାକୁ ରଥେ ବସାଇଲେ ଆପଣାର ଦୁଃଖ ସବୁ ତାଗେ କହିଲେ ତାହା ରୂପ ଦେଖି ଦେବ ଋଷି ମୋହ ଗଲେ ଧନ୍ୟ ପଦ୍ମଗନ୍ଧା ଧନ୍ୟ ତୋ ନାମ ବୋଇଲେ ମେନକା ଉର୍ବଶୀ ସଚିରମ୍ଭା ଅପସରି ତିଳୋତ୍ତମା ଚିତ୍ରରେଖା ସର୍ବାଙ୍ଗ ସୁନ୍ଦରୀ ମଦାଳସୀ ମନୋରଥ ଇନ୍ଦ୍ର କାନ୍ତିଛନ୍ତି ପରମା ସୁନ୍ଦରୀ ନବ ଯୁବା ସେ ଅଟନ୍ତି ସ୍ୱର୍ଗରେ ବିଳାସିନୀ ସର୍ବାଙ୍ଗରେ ଶୋଭା ଏମାନଙ୍କୁ ଛାଡ଼ି ତାକୁ ଭଜିଲା ମଘବା ଗଙ୍ଗା ସେବି ପଦ୍ମଗନ୍ଧା ଘୋର ତପ କଲା ଇନ୍ଦ୍ରର ସୌଭାଗୀ ହୋଇ ସ୍ୱର୍ଗରେ ରହିଲା ଯେ ବଣ ଜନର ଅସ୍ଥି ଗଙ୍ଗାରେ ରହି ଶତକୋଟି କଳ୍ପ ସେଇ ସ୍ୱର୍ଗରେ ବସଇ ଯାର ମୃତ୍ୟୁ ପିଣ୍ଡ ବସେ ଗଙ୍ଗାର ସ୍ରୋତରେ ଯେଉଁ ପୁଣ୍ୟ ତାର ହୁଏ କହିଲେ ନ ସରେ ଚିରକାଳ ଯାଇ ସ୍ୱର୍ଗ ଭୋଗ ସେ କରନ୍ତି ଚାମର ଘେନିଣ ଦେବ ନାରୀ ବିଞ୍ଚନ୍ତି ଗଙ୍ଗାର ବାଲିରେ ଯାର ହୁଇ ମରଣ ଇନ୍ଦ୍ର ସୂର୍ଯ୍ୟଙ୍କର ତହିଁ ପଡ଼ଇ କିରଣ ଯାହାର ଶରୀର ଗଙ୍ଗା ପାଶେ ପଡ଼ିଥାଇ ଶୃଗାଳ କୁକୁର ଚିଲ ଗୃଧ୍ର ବା ଖାଇ ଦେବସ୍ତ୍ରୀ ମାନେ ତାକୁ ଆଲିଙ୍ଗନ କରି ବିମାନେ ବସାଇ ଘେନି ଯାନ୍ତି ସ୍ୱର୍ଗପୁରୀ ଜନ୍ଦା ଯେ ପିମ୍ପୁଡ଼ି କୀଟ ମାଛି ଯା ଦେହରେ ଭୋଗ କରୁଥାନ୍ତି ପଡ଼ି ଗଙ୍ଗାର ତୀରରେ ପାରିଜାତ ପୁଷ୍ପମାଳା ତାର ଦେହେ ଦେଇ ଦେବସ୍ତ୍ରୀ ଘେନି ଯାନ୍ତି ରଥରେ ବସାଇ ଗଙ୍ଗାର ମଧ୍ୟରେ ଅସ୍ଥି ପଡ଼ଇ ଯାହାର ଇନ୍ଦ୍ର ପ୍ରାୟ ଖଟନ୍ତି ଯେ ଦେବେ ତା ପାଦର ଆପଣା ଇଚ୍ଛାରେ ଗଙ୍ଗା ତୀରେ ଯେ ମରଇ ସକଳ ପାତକ ନାସି ସ୍ୱର୍ଗେ ସେ ବସଇ ଗଙ୍ଗାରେ ପଡ଼ିଲେ ଯେତେ ହୁଇ ଅଙ୍ଗାର
तेते सहस्र बरस बसई स्वर्गर समय रे सबु पुण्य क्षय जे हुई गंगारे मरण हेले से पुण्य न जाई पातक राशि रे लीन हंती जेउ जन गंगा को भजी लभंती वैकुंठ भुवन जेउ जन भक्ति रे चरित शुणंती नहिबे अथवा से हो मुखरे गांती श्रीहरिर भक्ति भाव जन्मे तार हृदरे देह अंते बसे जाई वैकुंठपुर रे से पापनाशिनी गंगा देवीर चरण विप्र नीलांबर दास पशिला शरण। इति श्री पद्मपुराणे क्रियाजुगसारे हरिभक्ति रत्नमाला कथा प्रबंधे पद्मगंधाचरिते नाम चतुर्थ अध्याय। पंचम अध्याय गंगा महिमा कथन और धर्मराज चरित। श्री शंकर उवाच पार्वती मुख को चाहि कहंती ईश्वर आवर महिमा शुण कहिबा गंगार जे महिमा संसार रे केहि न जानती परम गुप्त ताहा कहिबा तो कति विधि पूर्वे गंगा स्नाने यात्रा जे करई बाटरे मरंते जेउ गति किल भई गंगा विष्णु पादे तुम्भे सर्वदा भकत तेणु करी तुम्भो आगे कहिबा समस्त पादे चली जेउ जन गंगा स्नाने जाई संस्कार भितरे धन्य पात्र से बोलाई गंगा लहरी जे शुणे धन्य तार कर्ण जेउ जिह्वा धन्य गंगा जल करे पान धन्य से कपाळ जेहु मृत्तिका घेनई धन्य देह गंगा जले स्नान जे करई धन्य कर गंगा तीरे पूजई जे हरि सबु पाप नाशी बसे वैकुंठपुरी धन्य से शरीर अंते गंगारे पड़ई सकल पातक नाशी वैकुंठ को जाई भक्ति रे जे जाए गंगा स्नान करिबाकू लभे काम अर्थ धर्म आवर मोक्षकू पितृलोक माने बसी करंती विचार गंगा स्नान करी जिबे आंभर कूलर निर्मल गंगार जले तर्पण करिवे पापु आंभंकु उद्धारी दिव्य गति देवे करिवे से भागीरथी तीरे पिंड दान संपूर्ण होइबे आंभ मनोरथ काम केते बेले पुत्र जीवे गंगा देवी तीर घोर नरकरु आंभंकु करिवे उद्धार दुस्सह जातना नरक न पारु जे सही पुत्र प्रसादे बसिबु वैकुंठ रे जाई गंगा यात्रा करी घरु बाहर जे होंती सबु पितृगणे तार संगरे गोड़ांती जेउ माने अध बाटू आसंती बाहुड़ी निराशरे पितृगणे ताकू जानती छाड़ी जेउ जन गंगा स्नान यात्रा को करई मैथुन आमिष निद्रा पथरे ते जई गज सदला छत्र उपान जान एथे गले अधे फल हुई प्रमाण पाषांड संगरे जाई द्विभोजन करी परद्रव्य पर निंदा लोभे से हरि
ମତ ଅହଙ୍କାର ଲୋକ କ୍ରୋଧ ହୁଏ ଯାର, ସମ୍ପୂର୍ଣ୍ଣରେ ଗଙ୍ଗା ସ୍ନାନ ଫଳ ନହେ ତାର। ବ୍ୟଥାଳାପ କରି ଗଙ୍ଗା ନାମ ନ ଭଜଇ, ଶୋକ କରି ଯାନ୍ତେ ଅଧେ ଫଳ ତାର ହୋଇ। ଏମାନ ନ କରି ବ୍ରହ୍ମଚାରୀ ରୂପେ ଗଲେ, ସମ୍ପୂର୍ଣ୍ଣରେ ଗଙ୍ଗା ସ୍ନାନ ଫଳ ଲଭେ ଭଲେ। ପଥଶ୍ରମେ ଦୁଃଖ ମାନ ଯେନ ପାରି ସହି, ବୋଲେ ଘର ସୁଖ ଛାଡ଼ି ଅଇଲି କିମ୍ପାଇଁ। ଏମନ୍ତ କହିଲେ ଅଧେ ଫଳ ହୁଏ ତାର, ଗଙ୍ଗା ଗଙ୍ଗା ବୋଲି ତୁଣ୍ଡେ ନ ବୋଲ ଯେ ନର। ବୋଲେ ମୁଁ ଶୁଅନ୍ତି ଖଟ ସେଜ ମୁଚୁଳାରେ, କେତେ ଦୁଃଖ ପାଇ ଏବେ ଶୋଇବି ଭୂମିରେ। ଏମନ୍ତ ବୋଲିଣ ଯେଉଁ ଜନ ବିଚାରନ୍ତି, ସମ୍ପୂର୍ଣ୍ଣ ଗଙ୍ଗାର ସ୍ନାନ ଫଳ ସେ ନ ପାନ୍ତି। କ୍ଷୁଧା ତୃଷା ଲାଗିଲେ ଯେ ଗଙ୍ଗା ସୁମରଇ, ନାରାୟଣ ଭକ୍ତି ଭାବେ ପଥ ଯାଇ ବହି। ଜାନ୍ତେ ସେ ସୁମରେ ହରି ଗଙ୍ଗା ଭଗବାନ, ନମାମି ଜାହ୍ନବୀ ଦେବୀ ଦିଅ ଦର୍ଶନ। ଏମନ୍ତ ପ୍ରକାର ଗଙ୍ଗା ଯାତ୍ରା ଯେ କରନ୍ତି, ଦର୍ଶନ ସ୍ନାନ ଫଳ ପୁଣ୍ୟ ସେ ଲଭନ୍ତି। ଆକୁଳେ କାନ୍ଦଇ ବାଟେ ଯାଉଁ ଯାଉଁ ନର, ବୋଲଇ ଛାଡ଼ିଲି ମୁହିଁ କିମ୍ପା ନିଜ ଘର। କାହିଁ ମୋର ପିତା ମାତା ଭାରି ଯାତନ ଏ, କିମ୍ପାଇଁ ଅଇଲି ଛାଡ଼ି ଏତେ ଦୂର ଯାଏ। ଗୋମହିଷ ଧନ ଧାନ୍ୟ କି ହେଲାଣି ମୋର, କେତେ କାଳେ ଏଥୁଁ ଯାଇ ଦେଖିବି ମୁଁ ଘର। ଅଇଲି କିମ୍ପାଇଁ ଏଥୁ କି କାର୍ଯ୍ୟ ମୋ ହେବ, କାହିଁକି ମୋତେ ବୁଦ୍ଧି ଦେଲା ଯେ ଦଇବ। ଏମନ୍ତ ପ୍ରକାରେ ଯେଉଁ ଜନେ ବିଚାରନ୍ତି, ସମ୍ପୂର୍ଣ୍ଣରେ ସ୍ନାନ ପୁଣ୍ୟ ଫଳ ସେ ନ ପାନ୍ତି। ବୈଷ୍ଣବ ଯେବେ ଯାଇ ଗଙ୍ଗା ସ୍ନାନ କରି, ଭଜୁଥାନ୍ତି ଗଙ୍ଗା ନାରାୟଣ ରାମ ହରି। ଅତି ବେଗେ ଅତି ମଠେ ଯାଇ ନ ଯୋଗାଇ, ବାଣିଜ୍ୟ ନ କରେ ଗଙ୍ଗା ସ୍ନାନକୁ ସେ ଯାଇ। ଗଙ୍ଗା ଯାତ୍ରା ମଧ୍ୟେ ଆନ କାର୍ଯ୍ୟ କରେ ଯେହୁ, ସମ୍ପୂର୍ଣ୍ଣ ଗଙ୍ଗାର ସ୍ନାନ ନ ପାଆନ୍ତି ସେହୁ। ସେହୁ ବିଚାରଇ ମୋର ପୂର୍ବ ପାପ ଥିବ, ଗଙ୍ଗା ଜଳେ ସ୍ନାନ କଲେ ସବୁ ପାପ ଯିବ। ଏମନ୍ତ ବିଚାରି ଗଙ୍ଗା ସ୍ନାନ ଯେ କରଇ, ବୋଲଇ ଜାହ୍ନବୀ ଦେବୀ ଅନୁଗ୍ରହ କର। କୋଟି କୋଟି ଜନ୍ମର ପାତକ ମୋର ହର, ସାଷ୍ଟାଙ୍ଗ ହୋଇଣ ଯେବେ ଭୂମିରେ ଶୋଇ, ଉଠିବେନି କର ଯୋଡ଼ି ବଚନ କହଇ। ବୋଲଇ ଭୋ ଗଙ୍ଗା ମୋର ଦୋଷ କ୍ଷମା କର, ମୋଛାର ପାଦରେ କି ଗୋ ଲାଗିବ ତନିର। ଯେ ଜଳ ଛୁଅନ୍ତେ ପାପି ବୈକୁଣ୍ଠେ ଗମଇ, ତେମନ୍ତେ ସେ ଜଳ ମୁହିଁ ପାଦେ ଛୁଇଁବଇ। ଏତେ ବୋଲି ଗଙ୍ଗା ଜଳ ଶିରେ ନେଇ ଦେବ, ତେବେ ସ୍ନାନ କରିବାକୁ ଭିତରକୁ ଯିବ। ସ୍ନାନ ସାରିଣ ଗଙ୍ଗା କର୍ଦ୍ଦମ ଘେନିବ, ସର୍ବାଙ୍ଗ ଯାକରେ ତାକୁ ଲେପନ କରିବ। ବୋଲିବ ଜାହ୍ନବୀ ମୋରେ ପ୍ରସନ୍ନ ଯେ ହୁଅ, କୋଟି କୋଟି ଜନ୍ମ ପାପ ଅଙ୍ଗୁ ମୋର ବହ। ମନୋରଥ ପୂର୍ଣ୍ଣ କରି ସ୍ନାନ କରିବ, ଗଙ୍ଗା ନାରାୟଣ ହରି ମନେ ସୁମରିବ।
ପ୍ରଭାତରୁ ମଳମୂତ୍ର ମାର୍ଜନା ଦନ୍ତର ଅନ୍ୟ ସ୍ଥାନେ କରି ଯେହୁ ଆସେ ଗଙ୍ଗା ତୀର। ରାତ୍ରବାସ ତ୍ୟାଗ କରି ଶୌଚବନ୍ତ ହୋଇ ଗଙ୍ଗା ସ୍ନାନ କରି ବସେ ନାରାୟଣ ଧ୍ୟାଇ। ଊର୍ଦ୍ଧ୍ୱପୁଣ୍ଡ ଘେନି ନିତ୍ୟ କର୍ମ ଆଚରିବ ପିତାମାତା ମୋହଙ୍କୁ ଯେ ତର୍ପଣ କରିବ। ଦେବ ପୂଜା ସାରି ପିତୃ ଶ୍ରାଦ୍ଧ ଯେହୁ କରି ମୁକ୍ତି ହୋଇ ବସଇ ସେ ବୈକୁଣ୍ଠପୁରୀ। ବିଷ୍ଣୁ ପ୍ରୀତି ଅର୍ଥେ ଦାନ ବିପ୍ରଙ୍କୁ ଦେଇଣ ନାନା ଉପହାରେ ପୂଜା କରି ନାରାୟଣ। ପୂଜିବ ଗଙ୍ଗା ଦେବୀଙ୍କି ନିଜ ରୂପ ଧ୍ୟାଇ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଦେଇ ନାନା ଉପହାର ଦେଇ କରିବ ସନ୍ତୋଷ ସବୁ ପାପ ନାଶି ବୈକୁଣ୍ଠପୁରେ ବାସ। ଗଙ୍ଗାରେ ପ୍ରବେଶ ତୀରେ ଉପାସ କରିବ ଗଙ୍ଗୋଦକ ପାନ କରି ଉଜାଗର ହେବ। ଆର ଦିନ ଗଙ୍ଗା ସ୍ନାନ ନିତ୍ୟ କର୍ମ ସାରି ପାରଣା କରିବ ଗଙ୍ଗା ନାମ ହୃଦେ ଧରି। କୋଟିଏ ଜନ୍ମର ପାପ ଦେହରେ ଯେ ଥିବ ଗଙ୍ଗା ଦେବୀ ପ୍ରସାଦରୁ ସବୁ ନାଶ ଯିବ। କୋଟି କୋଟି ଯୁଗ ଯାଏ ବସି ବୈକୁଣ୍ଠରେ ପୁଣି ଆସି ଜନ୍ମ ହେବ ମହିମଣ୍ଡଳରେ। ଦିବ୍ୟ ଜ୍ଞାନେ ପୁଣି ଗଙ୍ଗା ଡାଳେ ସ୍ନାନ କରି ଗମିବ ସେ ସୁଖ ଭୋଗ କରି ଇନ୍ଦ୍ରପୁରୀ। ପୁଣି ମଞ୍ଚେ ଆସିବ ଦୁର୍ଲଭ ଜନ୍ମ ପାଇ ଗଙ୍ଗାର ପ୍ରସାଦେ ଶିବ ଲୋକ ବସେ ଯାଇ। ତେଣୁ ଆସି ମଞ୍ଚେ ସାଧୁ ରୂପେ ଅବତରୀ ଦିବ୍ୟ ଜ୍ଞାନ ପାଇ ଗଙ୍ଗା ଦେବୀ ଆଶ୍ରୟ କରି। ପୁଣି ସୂର୍ଯ୍ୟ ଚନ୍ଦ୍ର ଲୋକେ କରି ଦିବ୍ୟ ବାସ ଅମୃତ ପାନରେ ଜର କାଳ ହେବ ତୋଷ। ପୁଣି ଭୋଗ ଇଚ୍ଛା କଲେ ଜନ୍ମି ମେଦିନୀରେ ଚକ୍ରବର୍ତ୍ତୀ ହୋଇ ରାଜା ପାଳିବ ସଂସାରେ। ଏହି ରୂପେ ଆତ ଜାତ ଭୋଗ ସେ କରଇ ଗଙ୍ଗା ଦେବୀ ମହିମା କହିଲେ ନ ସରଇ। ଯେଉଁମାନେ ଗଙ୍ଗା ଯାତ୍ରା କରି ଯାଉଥାନ୍ତି ବାଟରେ ମରନ୍ତେ ଯେଉଁ ଗତି ସେ ଲଭନ୍ତି। ତହିଁର ବୃତ୍ତାନ୍ତ ଏବେ କହିବା ଗୋ ଶୁଣ ଯାହା ଶୁଣନ୍ତେଣ ପାପ ନ ରହେ ଦେହେଣ। ପୂର୍ବର ବୃତ୍ତାନ୍ତ ଶୁଣ ତ୍ରେତା ଯୁଗ ଅନ୍ତେ ସତ୍ୟ ଧର୍ମ ନାମେ ରାଜା ଦ୍ୱାପର ପସନ୍ତେ। ଧାର୍ମିକ ପଣ୍ଡିତ ଜାଣ ସତ୍ୟବାଦୀ ସେହି ବିଜୟା ନାମରେ ତାର ପାଟ ମହାଦେଇ। ତିନି ପୁରେ ଦୁର୍ଲଭ ଯେ ଅଟେ ପତିବ୍ରତା ଅତି ଯତନରେ ତାକୁ ଗଢ଼ିଛି ବିଧାତା। ଚକ୍ରବର୍ତ୍ତୀ ହୋଇ ରାଜା ପୃଥିବୀ ପାଳଇ ଶତ ସହସ୍ର ବରଷ ଭୋଗ କଲା ମହି। ଏକ ଦିନେ ପୁରିଲା ଯେ କାଳ ଦୁହିଁଙ୍କର ପଞ୍ଚତ ପାଇଲେ ପତି ପତ୍ନୀ ସେ ତହିଁର। ଯମଦୂତ ମାନେ ଆସି ବାନ୍ଧି ଘେନି ଗଲେ ବଡ଼ ଦୁଃଖ ଦେଇ ବାଟେ ବହୁତ ମାଇଲେ। ନାନା ଦୁଃଖ ପଥେ ଦେଇ ଯମପୁରେ ନେଲେ ରାଜା ଆଗେ ଉଭା କରି କିଙ୍କଣ କହିଲେ। ସେ ଦୁହିଁଙ୍କୁ ଦେଖିଣ ହସିଲା ଜନ୍ତୁରାଜ ଚିତ୍ରଗୁପ୍ତକୁ ଚାହିଁଣ କହେ ପାଞ୍ଜି ବୁଝ। କେତେ ପାପ ପୁଣ୍ୟ ଅଛି ଏ ରାଜା ରାଣୀର
ବେଗେ ପାଞ୍ଜି ବୁଝି କରି କହ ମୋ ଆଗର। ଶୁଣି ଚିତ୍ରଗୁପ୍ତ ଦୁହେଁ ପାଞ୍ଜିକି ଚାହିଁଲେ, ବେନିକର ଯୋଡ଼ି ଯମ ଆଗରେ କହିଲେ, ବୋଇଲେ ଦୁହେଁ ବଡ଼ ପୁଣ୍ୟ କରିଛନ୍ତି, ଏକମାତ୍ର ଘୋର ପାପ କଲେ କନୀତି। ପୂର୍ବେ ହରିଙ୍କ ସେବା କଲା ନୃପବର, ଅନ୍ନ ଜଳ ବହୁ ଦାନ ଦେଇ ମେଦିନୀର। ବହୁ ଯଜ୍ଞ କରି ବିପ୍ର ଭକ୍ତ ଏ ଅଟଇ, ଏକା ଘୋର ପାପେ ସବୁ ନାସିଲା ଗୋସାଇଁ। ଦିନେ ନୃପତି ସଭା କରି ବସିଥିଲା, ବ୍ୟାଘ୍ର ଭୟ ଅରଣ୍ୟରୁ ମୃଗ ପଳାଇଲା। ଏହାର ସଭାରେ ଆସି ଶରଣ ପଶିଲା, ଅଜ୍ଞାନପଣରେ ତାକୁ ରାଜା ଯେ ମାଇଲା। ବନରୁ ଅଇଲା ମୃଗ ପ୍ରାଣ ରକ୍ଷା ପାଇଁ, ଶରଣ ପଶନ୍ତେ ମାରି ପକାଇଲା ଏହି। ଶରଣ ପଶିଲା ଜୀବ କରିଛନ୍ତି ନାଶ, ଏ ଦୁହିଁଙ୍କୁ ଘୋର ନର୍କେ ଦିଅ ନେଇ ବାସ। ଯେତେ ରୋମ ଥିଲା ପୁଣି ସେହି ଜୀବ ଦେହେ, ତେତେ କୋଟି ଯୁଗ ଥିବେ ନର୍କ କୁଣ୍ଡେ ଦୁହେଁ। ଶରଣ ପଶିଲା ଜୀବ ଯେ ପୁଣି ମାରଇ, ସହସ୍ର ଯୁଗ ପର୍ଯ୍ୟନ୍ତ ନର୍କେ ସେ ପଡ଼ଇ। ସେ ଶରଣ ଜୀବ ମାରେ ଏତେ ପାପ ତାର, କୋଟି କୋଟି କୂଳ ଘେନି ପଡ଼େ ସେ ନର୍କର। ଶରଣ ଯିବା ଜୀବକୁ ଯେ ଜନ ମାରନ୍ତି, ପ୍ରାଣ ଦେହ ଧନ ରାଜ୍ୟ ସମ୍ପତ୍ତି ଦିଅନ୍ତି। ବ୍ରହ୍ମ ହତ୍ୟାଦି ଜାଣ ସକଳ ପାପରୁ, ମୁକ୍ତ ହୋଇଯାନ୍ତି ସେ ଶରଣ ରଖିବାରୁ। ଦେହ ଅନ୍ତେ ଯାଇ ବିଷ୍ଣୁ ଲୋକେ ସେ ବସଇ, ଯେ ଶରଣ ଜୀବ ମାରେ ନରକେ ପଡ଼ଇ। ଶୁଣି ଯମଦୂତଙ୍କୁ ଚାହିଁଣ ଆଜ୍ଞା ଦେଲା, 80 ପତ୍ର ନର୍କ କୁଣ୍ଡେ ପକାଅ ବୋଇଲା। ଖଣ୍ଡ ପ୍ରାୟ ବୃକ୍ଷ ଅଟେ ଯେ ବଣ ବନରେ, ସତ୍ୟ ଧର୍ମ ରାଜା ରାଣୀ ପଡ଼ିଲେ ତହିଁରେ। 7 କୋଟି ଯୁଗ ସେହି ବନେ ବିହରିଲେ, ସେ ବନରେ ବ୍ୟାଘ୍ର ପୁଣି ଦୁହିଁକି ଖାଇଲେ। ତହୁଁ ସେ ପଡ଼ିଲେ ଯାଇ ଦାରୁଣ ନର୍କରେ, କୋଟିଏ ସହସ୍ର ଯୁଗ ରହିଲେ ସେଠାରେ। ପୁଣି ପୃଥିବୀରେ ଭେକ ରୂପେ ଜାତ ହେଲେ, ଜାତି ସ୍ମର ହୋଇ ପୂର୍ବ ବୃତ୍ତାନ୍ତ ଜାଣିଲେ। ସେ ରହିଲେ ବେଙ୍ଗ ବେଙ୍ଗୀ ହୋଇ ଚିରକାଳ, କୀଟ ପୋକ ମାନ ଖାନ୍ତି ପ୍ରାଣର ବିକଳ। ବାହିମୂଳ ମାନଙ୍କରେ ପଶିଣ ଥାନ୍ତି, କାଳ ସର୍ପ ଭୟରେ ସେ ରାତ୍ରରେ ଚରନ୍ତି। ସେ ପଥରେ ଏକ ଦିନେ ବହୁ ପୁଣ୍ୟ ଜନେ, ମୁକ୍ତି ଲଭିବା ପାଇଁ ଗଲେ ଗଙ୍ଗା ସ୍ନାନେ। ଗଙ୍ଗା ଗଙ୍ଗା ବୋଲିଣ ସେ ବୋଲନ୍ତି ଯତନେ, ସେ ବାଣୀ ଶୁଣିଣ ଭେକ ଭେକି ଦୁଇ ଜଣେ। ତାଙ୍କୁ ଦେଖି ଦୁହିଁଙ୍କର ହେଲା ଦିବ୍ୟ ଜ୍ଞାନ, ବେଙ୍ଗୀ ମୁଖ ଚାହିଁ ବେଙ୍ଗ ବୋଲଇ ବଚନ। ଶୁଣ କାନ୍ତେ ପୂର୍ବେ ରାଜା ହୋଇ ମୁଥିଲଇଁ, ଶରଣ ଜୀବକୁ ମାରି ନର୍କେ ପଡ଼ିଲଇଁ। ଆଉ ଏହି ଦୁଃଖ ସହି ନ ପାରିବା, ଗଙ୍ଗା ଦେବୀ ମଧ୍ୟେ ଯାଇ ଦୁହେଁ ଝାସ ଦେବା। ଗଙ୍ଗା ଦେବୀ ମହିମା ଯେ ଅତି ଅଗୋଚର, ସ୍ନାନ କଲେ ମୁକ୍ତି ହୁଅନ୍ତି ସକଳ ସଂସାର।
ଯେଉଁମାନେ ମୁକ୍ତି ପାଇ ଗଙ୍ଗାରେ ଝାସନ୍ତି, ସବୁ ମହାପାପ ନାଶି ବୈକୁଣ୍ଠେ ବସନ୍ତି। ଗଙ୍ଗାର ମଧ୍ୟରେ କଳେବର ଯେ ଛାଡ଼ନ୍ତି, ଆବର ଦୁଃଖ ମରଣ ଜନମ ନୁହନ୍ତି। ବେଙ୍ଗି ବୋଲେ ଚାଲ ନାଥ ଗଙ୍ଗା ତୀରେ ଯିବା, ଗଙ୍ଗା ହରି ବୋଲେ ମଧ୍ୟେ ଡେଇଁ ପ୍ରାଣ ଦେବା। ଶୁଣି ସତ୍ୟ ଧର୍ମ ରାଜା ବୋଇଲା ବଚନ, ଏହି କ୍ଷଣି ଗଙ୍ଗା ଯାତ୍ରା କରିବା ପ୍ରସ୍ଥାନ। ଏତେ କହି ଭେକ ଭେକି ଆନନ୍ଦ ହୋଇଲେ, ହରି ଗଙ୍ଗା ବୋଲି ତହୁଁ ପ୍ରସ୍ଥାନ କରିଲେ। ଡେଇଁ ଡେଇଁ ଯାଆନ୍ତେ ସେ ଭେକ ଭେକି ଦୁଇ, ଗଙ୍ଗା ଗଙ୍ଗା ହରି ନାରାୟଣ ତୁଣ୍ଡେ ଗାଇ। ଏହି ରୂପେ ସେ ବହୁତ ଦୂର ବାଟ ଗଲେ, କାଳ ସର୍ପ ଗୋଡ଼ାଇଛି ପଛକୁ ଚାହିଁଲେ। ଚିର ବିଭୂଷିତ ମୁହିଁ ଯାଇ ନ ପାରଇ, ରହ ରହ ବୋଲି ସର୍ପ ଦୁହିଁଙ୍କୁ ଡାକ।